ଭଦ୍ରକର ଗରିବ ଝିଅ ତୃଷ୍ଣା ରାଣୀଙ୍କୁ ନ୍ୟାୟ ଦେବା ପାଇଁ ଏବେ ସବୁଠି ଦାବି। ତୃଷ୍ଣା ରାଣୀଙ୍କୁ ନ୍ୟାୟ ଦେବା ପାଇଁ ଆଇଏଚ୍ଆର୍ସିର ସଦସ୍ୟମାନେ ବର୍ତ୍ତମାନ ଭଦ୍ରକର ଜିଲ୍ଲାପାଳ ଅଫିସ୍ଙ୍କ ପାଖରେ ହାଜର ହୋଇଛନ୍ତି। ଏହା ସହିତ ଜିଲ୍ଲା ଏସ୍ପି ଚରଣ ସିଂ ମିନାଙ୍କୁ ଦାବିପତ୍ର ଦେଇଛନ୍ତି। ସିଧାସଳଖ ସେମାନଙ୍କଠୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ସେମାନଙ୍କର ଦାବି ରହିଛି। ଆଜ୍ଞା, ଆପଣମାନେ ଆଜି ଆସିଲେ ଭେଟିଛନ୍ତି, କ'ଣ କ'ଣ ସବୁ ବିଷୟରେ ଆଲୋଚନା କଲେ ଏବଂ ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଯେଉଁ ଘଟଣା ତ ଘଟିଲା ସେଇଟା ଆକ୍ଚୁଆଲି ମାନେ ନିନ୍ଦନୀୟ ଘଟଣା। ଆମେ ଯେଉଁ ଶେଖ୍ ମୁସ୍କିନ୍ ତାଙ୍କ ବିରୋଧ ଓ ତାଙ୍କ ପୁଅ ଯେଉଁଭଳିଆ ନିର୍ଯାତନା ଦେଲା ଫଳରେ ଯେଉଁ ଝିଅଟି ଆଜି 20 ବର୍ଷର ଝିଅ ଯେଉଁ ଆଜି ସୁଇସାଇଡ୍ କରିସାରିଲା, ଆଉ ତା ବିରୁଦ୍ଧରେ ଆଉ ଦୃଢ଼ ମାନେ କାର୍ଯ୍ୟକାର ହେଉ, ଆଉ ତାକୁ ତୁରନ୍ତ ଏପର୍ଯ୍ୟନ୍ତ ତାଙ୍କ ପୁଅ ଆରେଷ୍ଟ ହେଇନି, ଆଉ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ କହିକି ଆମେ କଥାବାର୍ତ୍ତା ହେଲୁ। ସେ ଆମକୁ ପ୍ରତି ଏସ୍ପି ସାର୍ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି ଏ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଆଉ ଦଣ୍ଡ ଏଭଳି ରହିବା ଦରକାର ଯେମିତି ଆଗାମୀ ପିଢ଼ିରେ କୌଣସି ପୁଅ ଏଭଳି ଝିଅକୁ ଆଉ ହଇରାଣ ନ କରନ୍ତି। ପ୍ରକୃତରେ ପ୍ରଥମେ ଜଣେ ଗିରଫ ହେବା, ତାପରେ ବେଲ୍ରେ ପଳାଇ ଆସିବା, ତାପରେ ତାକୁ ଝିଅର ପରିବାରକୁ ଧମକ ଦେବା ଏବଂ ଇଏ ଅପମାନ ସହି ନ ପାରି ଗୋଟିଏ ଝିଅ ଆତ୍ମହତ୍ୟା କଲା, ଇଏ ଘଟଣାଟିକୁ ପୋଲିସ ଦୃଢ଼ତାର ସହିତ ନେବାର ଆବଶ୍ୟକତା ଅଛି ନା ନାହିଁ? ଜରୁରୀ, ଏଇଟା ଆବଶ୍ୟକତା ରହିଛି। ଯେହେତୁ ଗୋଟେ ଛୋଟ ଝିଅକୁ ଗୋଟେ 70 ବର୍ଷର ବୃଦ୍ଧ ତାକୁ ସେକ୍ସୁଆଲ ଆସଲ୍ଟ କଲା, 3 ଦିନରେ ବେଲ୍ ହେଲା କେମିତି? ଯେହେତୁ ସେକ୍ସନ ଯାକ ବହୁତ କୋହଳ ଲାଗିଥିବାରୁ ଏସବୁ ଜିନିଷ ସେମାନେ ବେଲ୍ରେ ଆସିପାରୁଛନ୍ତି। ଅପରାଧୀମାନଙ୍କ ଯଦି ପୋଲିସ ଆମର ଆଜି ଓଡ଼ିଶା ପୋଲିସ ଯଦି ଷ୍ଟ୍ରିକ୍ଟ ହେଇପାରିବେ, ତାହେଲେ ଆମର ଏଇ ଜିନିଷ ଆଉ ଆଗାମୀ ଦିନରେ ନ ହେବ କହି ଆମେ ଭାବୁଛୁ। କୃଷ୍ଣାରାୟଣଙ୍କୁ ନ୍ୟାୟ ଦେବା ପାଇଁ ଆପଣ କ'ଣ କ'ଣ ଦାବି ରଖିଲେ? ଆଗକୁ ଯଦି ଏ ଘଟଣାରେ କୌଣସି ପ୍ରକାର ପଦକ୍ଷେପ ନିଆ ନଯାଏ, ତାହେଲେ ଆପଣ ପଦକ୍ଷେପ କ'ଣ ନେବେ? ଆମେ ତାଙ୍କ ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ, କିନ୍ତୁ ଏଇ ଯେଉଁ ଜିନିଷ ଆଜି ପାଇଁ ଆସିଥିଲୁ ଆମେ ଏସ୍ପି ସାର୍ଙ୍କୁ କଥା ହେଇକି ଆମେ ଆସିଛୁ ଯେ ଦଣ୍ଡଟା ଏମିତି ରହିବା ଦରକାର ଯେମିତି ଆଗାମୀ ଦିନରେ କୌଣସି ପୁଅ ମଧ୍ୟ ଏଇଭଳି ଝିଅମାନଙ୍କୁ ମାନେ ହଇରାଣ ନ କରିବ, ସେଇଭଳିଆ ଦଣ୍ଡଟା ରହିବା ଦରକାର। ଆପଣମାନେ ଆସିଥିଲେ ଆଜି, କ'ଣ ଅଭିଯୋଗ କଲେ, କ'ଣ ଜଣାଇଲେ? ନାହିଁ, ଆମେ ଏସ୍ପିଙ୍କ ତ ଦାବିପତ୍ର ଦେଲୁ, ତା ସହିତ ଆମେ ଯେଉଁ ଘଟଣା ଘଟିଛି ଓଡ଼ିଶାରେ ବାରମ୍ବାର ଏଇସବୁ ଘଟଣା ଘଟୁଛି, ଆପଟେ ଆଇନର କିଛି ଗୋଟେ କଡ଼ା ଯେଉଁଟାକି ସମସ୍ତେ ଯିଏ ଏଭଳି ଭୁଲ କରିବା ପୂର୍ବରୁ ଭାବିବା ଦରକାର ଲୋକମାନେ, ତ ସେମିତି କିଛି ଆଇନ ଆସିବା ଦରକାର ଯେଉଁଟାକି ଏଭଳି ଛୋଟ ଝିଅଠୁ ଧରିକି 5 ବର୍ଷର ଝିଅଠୁ ଧରିକି 50 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ ବି ବାରମ୍ବାର ଏଇ ଘଟଣା ଘଟୁଛି, ଏ ପ୍ରତି ନେଇ ନିହାତି ଗୋଟେ ବଡ଼ ନିଷ୍ପତ୍ତି ନେବା ଦରକାର ଓଡ଼ିଶା ପ୍ରଶାସନ ଏବଂ ପୋଲିସ ନେଲେ ଗୋଟେ ନିହାତି ଭାବେ ଆଗାମୀ ଦିନରେ ଲୋକ ସଚେତନ ଆଉ ସୁରକ୍ଷିତ ରହିବେ। ପୁରା ନ୍ୟାୟିକ ପଦ୍ଧତିରେ କିଛି ଢିଲାପଣ ପୋଲିସ ପାଖରୁ ରହିଛି ବୋଲି ଆପଣଙ୍କୁ ଲାଗୁଛି? ନିହାତି ଭାବରେ, ଇଏ ଖାଲି ଏଇ କେସ୍ ନୁହେଁ, ପ୍ରତ୍ୟେକଟି କେସ୍ ଯେଉଁଟାକି କୌଣସି ଚାପ ରହୁଛି ସେଥିପାଇଁ ଏସବୁ କେସ୍କୁ ପୋଲିସ ଗୁରୁତ୍ୱ ଦେଉନାହିଁ, ଆଉ କିଛି ଦିନ ଢିଲା କରି ଛାଡ଼ି ଦେଉଛି, ଲୋକମାନେ ଭୁଲି ଯାଉଛନ୍ତି, ଏମିତି ବହୁତ କେସ୍ ଚାଲୁଛି। ଆଗକୁ ଆପଣ ଭଦ୍ରକର ବାସିନ୍ଦା ହିସାବରେ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ଇଏ ଘଟଣାକୁ ଗୁରୁତ୍ୱର ସହ ନେବାର ଆବଶ୍ୟକତା ଥିଲା କି ନାହିଁ, ଏବଂ ଇଏ ଛୋଟିଆ ଘଟଣା ଯେତେବେଳେ ଗୋଟିଏ ବଡ଼ ଘଟଣା ରୂପ ନେବାକୁ ଯାଉଛି, ସବୁଠି ଅସନ୍ତୋଷ, ସମସ୍ତେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛନ୍ତି, ପୋଲିସର କାର୍ଯ୍ୟକଳାପ କେମିତି ଆପଣମାନେ ଆଶା କରୁଥିଲେ ଯେ କେମିତି କାମ ହୋଇଥାନ୍ତା? ପ୍ରଥମ କଥା, ଏଇଟା ଛୋଟିଆ ଘଟଣା ନୁହେଁ, ଏଇଟା ଭଦ୍ରକ ପାଇଁ ବହୁତ ବଡ଼ ଘଟଣା। ନିର୍ଭୟା କାଣ୍ଡ ହେଲା, ହାଇଦ୍ରାବାଦର ଯେଉଁ ଇନ୍ସିଡେଣ୍ଟ ହେଇଥିଲା, ତାପରେ ଏଇଟା ଗୋଟେ ହେବାଟା ବହୁତ ଦୁଃଖ କଥା ଭଦ୍ରକର ବାସିନ୍ଦା ହେଇକି। ମୋତେ ଭାରି ଲଜ୍ଜା ଲାଗୁଛି, ଆମର ଏଇଠିକା ଲୋକ ଯେଉଁ ଭଦ୍ରକକୁ କୁହନ୍ତି ହିନ୍ଦୁ ମୁସଲିମ ମାନଙ୍କ ସବୁ ଭାଇଚାରାର ଜାଗା, ଏଇଠି ଏମିତି ଘଟଣା ହେବାଟା ଭାରି ନିନ୍ଦନୀୟ। ଏସ୍ପି ସାର୍ଙ୍କୁ ତ ଆମେ ଭେଟ କଲୁ, ଆମେ ଦାବିପତ୍ର ବି ଦେଲୁ ତାଙ୍କୁ, ସେ ଏସ୍ୟୁର ବି କଲେ କି ୟା ଉପରେ ଆପଣ ଷ୍ଟ୍ରିକ୍ଟ ଆକ୍ସନ୍ ବି ନେବେ। ଦେଖାଯାଉ କେତେ ଷ୍ଟ୍ରିକ୍ଟ ଆକ୍ସନ୍ ହେଉଛନ୍ତି, ଆମେ ଆମର ଡ୍ୟୁଟି ଆମର ଯେତେ କ୍ଷମତା ଆମେ ପୁରା କରିଛୁ, ସେ ଝିଅ ତା ଫ୍ୟାମିଲିକୁ ଯେମିତି ତାକୁ ନ୍ୟାୟ ମିଳେ। କୃଷ୍ଣାରାଣୀଙ୍କୁ ନ୍ୟାୟ ଦେବା ପାଇଁ ଏବେ ସବୁଠି ଦାବି, ତେବେ ଅଭିଯୋଗର ଲମ୍ବା ଲାଇନ୍ରେ ଅଭିଯୋଗର ପାହାଡ଼ ଭିତରେ ପୋଲିସ ଛିଡ଼ା ହୋଇଛି, ଏବଂ ପୋଲିସ ବିଶେଷ ଭାବରେ ଦଫା କୋଳ ଲଗାଇଥିବା ଏବଂ ବେଲ୍ କରି ଆସିବା ପରେ ଗୁରୁତର ସହ ଘଟଣାକୁ ନ ନେବା ଏବଂ ଶେଖ୍ ମୁସ୍କିମ୍ର ପୁଅମାନେ ଧମକଚପ ଘଟଣାକୁ ପୋଲିସ ଗୁରୁତର ସହକାରେ ନେଉନଥିବା ଅଭିଯୋଗ ହେଉଛି। ତେବେ ଆଗାମୀ ଦିନରେ କିଛି ଅପ୍ରୀତିକର ପରିସ୍ଥିତି ଘଟିବା ପୂର୍ବରୁ ପୋଲିସ କେତେ ଶୀଘ୍ର ସମସ୍ତଙ୍କର ଦାବିକୁ ଆପଣାଉଛି ଏବଂ ତୃଷ୍ଣାରାଣୀଙ୍କୁ ନ୍ୟାୟ ଦେଉଛି। ଏହା ସହିତ ଶେଖ୍ ମୁସ୍କିମ୍ର ପୁଅମାନଙ୍କୁ ପଚରାଉଚରା କରାଯିବା ସହିତ ଯଦି ସେମାନେ ଧମକ ଚମକ ଦେଇଥାନ୍ତି ତାହେଲେ ତାଙ୍କୁ ଗିରଫ କରୁଛି, ତାକୁ ହିଁ ଅପେକ୍ଷା। ଭଦ୍ରକରୁ କ୍ୟାମେରା ପର୍ସନ ହେମନ୍ତ ସେଟ୍ଟୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।